ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏଇ କଥା ଗୁଡ଼ିକ ଆପଣମାନେ ନିହାତି ଜାଣିବା ଜରୁରୀ। ଯଦି ଅନୁଚିନ୍ତା ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗିବ, ମୋ ଚ୍ୟାନେଲଟିକୁ ଆପଣମାନେ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ ଏବଂ କେଉଁ ଅନୁଚିନ୍ତାଟି ଭଲ ଲାଗିଲା ମୋତେ କମେଣ୍ଟରେ ନିହାତି ଜଣାଇବେ। ତ ଚାଲନ୍ତୁ ଜାଣିବା। 1 ନମ୍ବର, ସନ୍ଧ୍ୟା ସମୟରେ ଘରକୁ ଅନ୍ଧାର ହେବାକୁ ଦିଅନ୍ତୁ ନାହିଁ। କିଛି ନହେଲେ ଏକ ମହମବତୀ ଜଳାନ୍ତୁ ବା 0 ପାୱାର ବଲ୍ବ ବି ଆପଣମାନେ ଜଳାଇ ପାରିବେ, କିନ୍ତୁ ଘରକୁ ବିଲକୁଲ ବି ଅନ୍ଧାର ରଖିବେନି ସନ୍ଧ୍ୟା ସମୟରେ, ଭଲ ହେଇନଥାଏ। 2 ନମ୍ବର, ଯେଉଁ ବ୍ୟକ୍ତିଙ୍କର ପିତାମାତା ଜୀବିତ ଅଛନ୍ତି, ତେବେ କେବେ ସେମାନେ ଦକ୍ଷିଣ ଦିଗ ଆଡ଼କୁ ମୁହଁ କରି ଖାଦ୍ୟ ଖାଇବା ଉଚିତ ନୁହେଁ। ତେଣୁ ଆପଣମାନେ ଅନ୍ୟ କୌଣସି ଦିଗକୁ ମୁହଁ କରିକି ଖାଇପାରିବେ। 3 ନମ୍ବର, କଦାପି ସନ୍ଧ୍ୟା ସମୟରେ ଖାଦ୍ୟ ଖାଆନ୍ତୁ ନାହିଁ। ସନ୍ଧ୍ୟା ଦିଆହେବା ପରେ ଆପଣମାନେ କିଛି ସମୟ ଛାଡ଼ିକି ଖାଦ୍ୟ ବା ଜଳଖିଆ ଯାହା ବି ଖାଇପାରିବେ, କିନ୍ତୁ ସନ୍ଧ୍ୟା ଦିଆହେବା ସମୟରେ କେବେ ବି କୌଣସି ଖାଇବା ଜିନିଷ ଖାଇବା କଥା ନୁହେଁ। 4 ନମ୍ବର, ସର୍ବଦା ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ଉଠନ୍ତୁ। ଏହା ହେଲେ ବହୁତ ଭଲ ହୋଇଥାଏ, ଘର ପାଇଁ ମଙ୍ଗଳ ହୁଏ, ନିଜ ପାଇଁ ମଧ୍ୟ ବହୁତ ଭଲ ହୋଇଥାଏ ସୂର୍ଯ୍ୟ ଉଦୟ ପୂର୍ବରୁ ଉଠିବା। 5 ନମ୍ବର, କୌଣସି ଶୁଭ କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ପ୍ରଭୁଙ୍କ ନାମ ନିଅନ୍ତୁ, ଠାକୁରଙ୍କର ଆଶୀର୍ବାଦ ମିଳିଥାଏ। ତେଣୁକରି ନିହାତି ଠାକୁରଙ୍କୁ ଆପଣମାନେ ଆଶୀର୍ବାଦ ନେଇକି କାମକୁ ଆରମ୍ଭ କରନ୍ତୁ। 6 ନମ୍ବର, ଆଜିର କାମ ଆଜି ହିଁ କରନ୍ତୁ, ଆସନ୍ତାକାଲି ପାଇଁ ଏହାକୁ ରଖନ୍ତୁ ନାହିଁ, ନଚେତ୍ ଏହା ଆପଣଙ୍କର ଖରାପ ଅଭ୍ୟାସରେ ପରିଣତ ହୋଇପାରେ। ତେଣୁ ଆପଣମାନେ ଯେଉଁ ଦିନର କାମ ସେଇଦିନ ହିଁ ସାରିବାକୁ ଚେଷ୍ଟା କରନ୍ତୁ। ଅଭ୍ୟାସରେ ପକାଇଦେଲେ ସବୁ କାମ ସହଜ ଆଉ ସରଳ ହେଇଯିବ। 7 ନମ୍ବର, ବିନା ସହାୟତାରେ ନିଜ କାମ ନିଜେ କରିବା ପାଇଁ ଚେଷ୍ଟା କରନ୍ତୁ, ଅନ୍ୟ କାହାର ସହାୟତା ଲୋଡ଼ନ୍ତୁ ନାହିଁ। ଏହା ମଧ୍ୟ ଖରାପ ଅଭ୍ୟାସ ହୋଇଥାଏ। ତେଣୁ ନିଜ କାମ ନିଜେ କରିବା ଉଚିତ। 8 ନମ୍ବର, ବିନା କାମରେ ସମ୍ପର୍କୀୟଙ୍କ ଘରକୁ ବାରମ୍ବାର ଯାଆନ୍ତୁ ନାହିଁ, ନଚେତ୍ ତୁମର ଭ୍ୟାଲୁ ସେଠାରେ କମିଯିବ। ଏଇଟା ନିହାତି ସତ କଥା। ଆପଣମାନେ ଯେତେବେଳେ ବି ବନ୍ଧୁବାନ୍ଧବଙ୍କ ଘରକୁ ଯାଉଛନ୍ତି, ସେମିତି ଅତି କାମ ପଡ଼ିଲେ ଯାଆନ୍ତୁ, ବାରମ୍ବାର ଯିବା ଆସିବା କରନ୍ତୁ ନାହିଁ, ସମ୍ପର୍କ ଖରାପ ହୋଇଥାଏ। 9 ନମ୍ବର, ଯଦି ଆପଣ ପଡ଼ୋଶୀଙ୍କ ଠାରୁ କିଛି ଆଣନ୍ତି, ସେ ପଚାରିବା ପୂର୍ବରୁ ଆଣିଥିବା ଜିନିଷ ଫେରସ୍ତ କରନ୍ତୁ, ନଚେତ୍ ପରବର୍ତ୍ତୀ ସମୟରେ ସେ ନ ଦେବାର ବାହାନା କରିବେ। ତେଣୁ ନିହାତି ମନେ ରଖିକି ତାଙ୍କ ଜିନିଷ ତାଙ୍କୁ ଫେରେଇ ଦେବା ଉଚିତ। ଯାହାଠୁ ଯାହା ଆଣିଥିବେ, ସେ ପଚାରିବା ପୂର୍ବରୁ ତାଙ୍କୁ ରିଟର୍ଣ୍ଣ କରିଦିଅନ୍ତୁ। 10 ନମ୍ବର, ଯଦି ଆପଣଙ୍କର କୌଣସି କାର୍ଯ୍ୟକ୍ରମ ପାଇଁ କାହାଠାରୁ ବାସନକୁସନ ଆଣନ୍ତି, ତେବେ ଫେରାଇବା ସମୟରେ ଖାଲି ବାସନକୁସନ ଦିଅନ୍ତୁ ନାହିଁ। ଏଇଟା ବହୁତ ଖରାପ ହୋଇଥାଏ, ଲକ୍ଷ୍ମୀଙ୍କ ପ୍ରତି ମଧ୍ୟ ଅପମାନ ହୋଇଥାଏ। ତେଣୁ ଆପଣମାନେ ସେଇ ବାସନରେ ଯାହା ବି କିଛି ଜିନିଷ, ଯେମିତିକି ଆପଣଙ୍କର ମିଠା ଜିନିଷ ହେଲା କି ଫଳ ହେଲା କି କୌଣସି ବି ଜିନିଷ, ସେଥିରେ ଆପଣମାନେ ଭରିକି ତାଙ୍କୁ ଦେଇପାରିବେ। ବାସନ କେବେ କାହାକୁ ଖାଲି ଫେରସ୍ତ କରିବେ ନାହିଁ। ତରକାରୀ ପତ୍ର ବି ଦେଇପାରିବେ, କିନ୍ତୁ ଯାହାହେଲେ ଜିନିଷ ସେଥିରେ ରଖିକି ଆପଣମାନେ ତାଙ୍କୁ ରିଟର୍ଣ୍ଣ କରିବେ। 11 ନମ୍ବର, ଭାଙ୍ଗି ଯାଇଥିବା ଜିନିଷ ଯେପରି କେବେ ବି ଯୋଡ଼ି ହୁଏ ନାହିଁ, ସେପରି ସମ୍ପର୍କ ମଧ୍ୟ ଥରେ ଭାଙ୍ଗିଗଲେ ଆଉ ଥରେ ଯୋଡ଼ିବା ବହୁତ କଷ୍ଟକର। ଏଇଟା ନିହାତି ବି ସତ କଥା। ଥରେ ମନ ଛାଡ଼ିଗଲେ ଆଉ ଥରେ ମନ ଜିତିବା ବା ଆମର ମନ ଛିଣ୍ଡିଗଲେ ଆଉ ଥରେ ମନକୁ ଯୋଡ଼ିବା ବହୁତ କଷ୍ଟ ହୋଇଥାଏ। ସମ୍ପର୍କ ଯେମିତିଆ ଗୋଟେ ଜିନିଷ ନା, ମନ ବି ସେଇଭଳିଆ ଗୋଟେ ଜିନିଷ ହେଇଥାଏ। ଏଇଟା ଆପଣମାନେ ନିହାତି ଅନୁଭବ କରିଥିବେ। 12 ନମ୍ବର, ଭାଙ୍ଗି ଯାଇଥିବା ଆଇନାରେ ମୁହଁ ଦେଖନ୍ତୁ ନାହିଁ ଏବଂ ଭାଙ୍ଗି ଯାଇଥିବା ପାତ୍ରରେ ଖାଦ୍ୟ କେବେ ହେଲେ ଖାଆନ୍ତୁ ନାହିଁ, ବହୁତ ଖରାପ ହୋଇଥାଏ। ଭାଙ୍ଗି ଯାଇଥିବା ଆଇନା ଯଦି ଆପଣଙ୍କର ତୁଟି ଯାଉଛି, ଭାଙ୍ଗି ଯାଉଛି, ନିହାତି ତାକୁ ଆପଣମାନେ ବଦଳେଇ ନିଅନ୍ତୁ, କାରଣ ବହୁତ ଅମଙ୍ଗଳ ହୋଇଥାଏ। ଭଙ୍ଗା ଆଇନା ଘରେ ରଖିଲେ ଲକ୍ଷ୍ମୀଙ୍କର ମଧ୍ୟ କୁଦୃଷ୍ଟି ପଡ଼ିଥାଏ ଆଉ ଭଙ୍ଗା ବାସନକୁସନରେ ଖାଇଲେ ମଧ୍ୟ ଲକ୍ଷ୍ମୀଙ୍କର ଅପମାନ ହୋଇଥାଏ। ତେଣୁ ଏଇ ଦୁଇଟି କଥା ପ୍ରତି ଆପଣମାନେ ଧ୍ୟାନ ଦେବେ। 13 ନମ୍ବର, ଖୁସିରେ ଅଧିକ ହସିବା ଉଚିତ ନୁହେଁ ଏବଂ ଦୁଃଖରେ ମଧ୍ୟ ଅଧିକା କାନ୍ଦିବା ବି ଉଚିତ ନୁହେଁ। କଥାରେ ଅଛି ଯେ ଯଦି ଆପଣମାନେ ଅଧିକା ହସୁଛନ୍ତି, ପଛରେ କାନ୍ଦି ପାରନ୍ତି। ତେଣୁ ଏଇ କଥାଟିକୁ ଆପଣମାନେ ଧ୍ୟାନ ରଖନ୍ତୁ। ବେଶୀ ହସନ୍ତୁନି କି କାନ୍ଦନ୍ତୁନି, ଖୁସିରେ ରୁହନ୍ତୁ। ନମସ୍କାର, ଜୟ ଜଗନ୍ନାଥ।